ଋତୁର ଆଗମନରେ ଗାଁଠୁ ସହର ସବୁଠି ହସୁଛି କାଶତଣ୍ଡି। ନଈ ପଠା, ଜମିହୁଡ଼ା, ରାସ୍ତା କଡ଼ ଚାରିଆଡ଼େ ଭରି ରହିଛି କାଶତଣ୍ଡି ଫୁଲର ସମ୍ଭାର। ଏହାର କୌଣସି ସୁଗନ୍ଧ ନଥିଲେ ମଧ୍ୟ ଏହାର ମନୋରମ ଦୃଶ୍ୟ ମନରେ ଆନନ୍ଦ ଦେବା ସହିତ ପ୍ରକୃତିର ଶୋଭା ବଢ଼ାଇଥାଏ। ସତେ ଯେମିତି ମା ଦୁର୍ଗାଙ୍କ ଆଗମନକୁ ସ୍ୱାଗତ ଜଣାଇବା ପାଇଁ କାଶତଣ୍ଡି ଫୁଲରେ ସଜେଇ ହୋଇ ରହିଛି ଧରଣୀ ରାଣୀ। ସକାଳ ଆଉ ସନ୍ଧ୍ୟାର ସୂର୍ଯ୍ୟକିରଣ କାଶତଣ୍ଡିର ଅପରୂପ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାଏ। ଶରତ ଋତୁରେ ଆବିର୍ଭାବ ହୋଇ ଶାରଦୀୟ ଦୁର୍ଗାପୂଜା ପର୍ଯ୍ୟନ୍ତ ଏହି ଫୁଲ ଧରାପୃଷ୍ଠରେ ନିଜର ସୌନ୍ଦର୍ଯ୍ୟ ବିକିରଣ କରି ବାଣ୍ଟିଥାଏ ଆତ୍ମୀୟତା। ଏହା ଭଗବାନଙ୍କ ଏକ ବରଦାନ ବୋଲି ମତ ଦେଇଛନ୍ତି କବି ଓ ପ୍ରକୃତି ପ୍ରେମୀ। ସମସ୍ତ ଦେବାଦେବୀଙ୍କୁ ସ୍ୱାଗତ ଜଣାଇ ମା ଜଗଜ୍ଜନନୀଙ୍କ ମେଳାଣି ପରେ ଧରାପୃଷ୍ଠରେ ଶାନ୍ତି ପ୍ରତିଷ୍ଠା କରିବାର ସଂକେତ ଦେଇ ଧୀରେ ଧୀରେ ମଉଳି ଯାଇଥାଏ। ପାର୍ବଣ ଋତୁର ଆଗମନରେ ଖିଲି ଖିଲି ହୋଇ ହସୁଛି କାଶତଣ୍ଡି। ଜଗଜ୍ଜନନୀ ମା ଦୁର୍ଗାଙ୍କୁ ଆବାହନ କରିବା ପାଇଁ ଗାଁଠୁ ସହର ଉତ୍ସବ ମୁଖର ଥିବାବେଳେ ଧରଣୀ ମା ରାଣୀ ମଧ୍ୟ ସଜେଇ ହେଲାଣି ବିଭିନ୍ନ ପ୍ରାକୃତିକ ସୌନ୍ଦର୍ଯ୍ୟରେ। ପାର୍ବଣ ଋତୁ ଆସିଲେ ଏହି କାଶତଣ୍ଡି ଖିଲି ଖିଲି ହୋଇ ହସିଥାଏ ଏବଂ ଧବଳ ବର୍ଣ୍ଣରେ ମାଙ୍କୁ ସ୍ୱାଗତ କରିଥାଏ। ତାହେଲେ ଏହାକୁ ନେଇ କ'ଣ ରହିଛି ସାହିତ୍ୟିକ ଏବଂ କବିମାନଙ୍କର ମତ, ଚାଲନ୍ତୁ ଆଲୋଚନା କରିବା। ପ୍ରକୃତିର ବିଚିତ୍ର ପ୍ରକୃତିକୁ ଆମେ କେହି ଜାଣିନା, କିନ୍ତୁ ଋତୁକାଳୀନ କିଛି ଫସଲ ଏବଂ ପୁଷ୍ପର ସମ୍ଭାର ନେଇ ପ୍ରକୃତି ରାଣୀ ଦ୍ୱାରା ବୁଝେଇଥାଏ। ସେତେବେଳେ ଜାଣିଥାନ୍ତି ଲୋକେ ବୁଝନ୍ତି ଯେ ପ୍ରକୃତି ରାଣୀର ଇଏ ଏକ ସୁନ୍ଦର ବ୍ୟବସ୍ଥା ଏବଂ ଏହି ବ୍ୟବସ୍ଥାକୁ ଧରି ଆମେ ବିଭିନ୍ନ ପ୍ରକାର ଚିନ୍ତା କରିଥାଏ। ତେବେ କାଶତଣ୍ଡି ଏଭଳି ଏକ ଫୁଲ, ତାକୁ ଆମର ଗାଁ ଗହଳି ଭାଷାରେ ଚଡ଼ିଆ ଫୁଲ ବୋଲି କୁହାଯାଏ। କାଶତଣ୍ଡି ପ୍ରକୃତରେ ପ୍ରକୃତି ରାଣୀର ହାସ ତୁଣ୍ଡି ବୋଲି କୁହାଯିବ। ଯେତେବେଳେ ପ୍ରକୃତି ରାଣୀ ଶରତ ଋତୁରେ ମଣ୍ଡିତ ହେଇଥାଏ ସେତେବେଳେ କାଶତଣ୍ଡି ଏଇ ଋତୁ ଧରିକି ଏଇ ସମ୍ଭାର ଧରିକି ଆସିଥାଏ। ସେତେବେଳେ ଜଣାଯାଏ ଯେ ପ୍ରକୃତି ରାଣୀର ଏକ ସୁନ୍ଦର ବ୍ୟବସ୍ଥା ଭିତରେ କାଶତଣ୍ଡି ଏକ ଉପାଦାନ। ସେ ଉପାଦାନକୁ ଆମେ ଦେଖି ବିଭିନ୍ନ କବି ବର୍ଣ୍ଣନା କରିଥାନ୍ତି, ବିଭିନ୍ନ ଚିତ୍ରକର ବର୍ଣ୍ଣନା କରିଥାନ୍ତି ଏବଂ ବିଶେଷ କରି ଶରତ ଋତୁ ସହିତ କାଶତଣ୍ଡିର ଏକ ମଧୁର ସମ୍ପର୍କ ରହିଛି। ଆପଣମାନେ ଦେଖିବେ ପ୍ରତ୍ୟେକ ଋତୁରେ ଏକ ବିଶେଷ ପୁଷ୍ପର ଆଗମନ ହୋଇଥାଏ, କିନ୍ତୁ ଏହି ଶରତ ଋତୁରେ କାଶତଣ୍ଡିର ଆଗମନ ହୋଇଥାଏ। ତାର କାରଣ ହେଲା ଏ ସମୟରେ ଦୁର୍ଗତିନାଶିନୀ ଦୁର୍ଗାଙ୍କର ଆବିର୍ଭାବ ଘଟିଥାଏ। ସତେ ଯେମିତି ପ୍ରକୃତି ରାଣୀ ଦୁର୍ଗାଙ୍କର ଆବାହନ କରିବା ପାଇଁ, ସ୍ୱାଗତ କରିବା ପାଇଁ କାଶତଣ୍ଡିକୁ ଏଠାରେ ପଠାଇଥାଏ ଏବଂ କାଶତଣ୍ଡିର ହସ ଭିତରେ ଦୁର୍ଗାଙ୍କର ଯେଉଁ ଭକ୍ତି ରସ ବେଶ ସମ୍ମିଶ୍ରିତ ଭାବରେ ରହିଥାଏ ଏବଂ ସମସ୍ତେ ସେଥିପାଇଁ ମୁଗ୍ଧ ଭାବ ପ୍ରକାଶ କରିଥାନ୍ତି। ଏବଂ କାଶହାସ ଅର୍ଥ କାଶତଣ୍ଡିର ହାସରେ ଦୁର୍ଗାଙ୍କର ହସର ରସ ଏକ ବଢ଼ିଆ ସୁନ୍ଦର ବ୍ୟବସ୍ଥା, ଗୋଟେ ଅମୃତମୟ ପରିସ୍ଥିତି ସୃଷ୍ଟି କରିଥାଏ। ଦୁର୍ଗାଙ୍କର ଯେଉଁ ପ୍ରକାର ରୁଦ୍ର ମୂର୍ତ୍ତି, ସେ ଭିତରେ କାଶତଣ୍ଡିର ଯେଉଁ ସୌମ୍ୟ ମୂର୍ତ୍ତି, ଆକୁ ମିଶାଇ ଦେଲେ ଦୁର୍ଗାଙ୍କର ରସବୋଧ ଏବଂ ଯେଉଁଟା କୁହାଯାଏ ଯେ କ୍ରୂର ଭାବ ଏବଂ ରସଭାବ, ଏ ଦୁଇଟାକ ମିଶିକି ଦେଖିଥିବେ ଆପଣଙ୍କ ଦୁର୍ଗାଙ୍କର ପ୍ରତ୍ୟେକ ମୂର୍ତ୍ତି ରୌଦ୍ର ମୂର୍ତ୍ତି ହୋଇନଥାଏ। କେତେ କେତେ ମୂର୍ତ୍ତି ସୁନ୍ଦର ଭାବରେ ହସମୁଖବିତ ହୋଇଥାଏ। ତେଣୁ କାଶତଣ୍ଡି ସହିତ ଦୁର୍ଗାଙ୍କର ଏଇ ଯେଉଁ ସମ୍ପର୍କ ବୋଧେ ଏକ ଅନନ୍ୟ ସମ୍ପର୍କ, ଏହା ସୃଷ୍ଟିକର୍ତ୍ତା যিনি ସୃଷ୍ଟି କରିଛନ୍ତି ଏଇଟା ଜଣାପଡ଼ୁଛି। ତେଣୁ କୁହାଯାଏ କାଶତଣ୍ଡି ଦୁର୍ଗାଙ୍କ ପାଇଁ ହିଁ ସୃଷ୍ଟି ହୋଇଛି। କେବଳ ଶରତ ଋତୁରେ ୟାର ଆଗମନ ହୋଇଥାଏ। ଶରତ ଋତୁ ପରେ ଦୁର୍ଗା ଆସନ୍ତି, ଇଏ ଆସେ। ଦୁର୍ଗା ପଳେଇଲା ପରେ ଇଏ ବି ଚାଲିଯାଏ। ୟା ପରେ ପରେ ତାର ଆଉ କୌଣସି ସମ୍ଭାବନା ନଥାଏ, କେବଳ ସେ ବଞ୍ଚିକି ଥାଏ। ଯେତେବେଳେ ଦୁର୍ଗା ଆସନ୍ତି ବା ଦୁର୍ଗାଙ୍କ ପାର୍ବଣ ଋତୁ ଆସେ, ଶାରଦୀୟ ସମ୍ପର୍କ ଋତୁ ଆସିଯାଏ, ସେତେବେଳେ ହିଁ ତାର ପରିସ୍ଫୁଟନ ଘଟିଥାଏ ଏବଂ ସିଏ ଯେମିତି ଦୁର୍ଗାଙ୍କୁ ଦେଖି ହସିଥାଏ ଏବଂ ଦୁର୍ଗା ମଧ୍ୟ ତାକୁ ଦେଖି ମଧ୍ୟ ହସିଥାନ୍ତି। ଶରତ ଋତୁରେ ପୃଥିବୀର ଶୋଭା ଅତ୍ୟନ୍ତ ମନମୋହକ ହୋଇଥାଏ ଏବଂ ଯେତେବେଳେ ଶରତ ଋତୁ ଆଗମନ କରେ ପୃଥିବୀକୁ, ଋତୁଚକ୍ରର ପରିବର୍ତ୍ତନରେ ଯେତେବେଳେ ଶରତ ଋତୁର ଆବିର୍ଭାବ ହୁଏ, ସେତେବେଳେ ଏ ପ୍ରକୃତି ଗୋଟେ ନୂତନ ଶୋଭାର ସମ୍ଭାର ଧାରଣ କରି ପୃଥିବୀ ପୃଷ୍ଠରେ ଦେଖା ଦେଇଥାଏ। ଆପଣମାନେ ଦେଖିବେ ଯେ ଏଇ ଋତୁ ଆସିଲେ ସାଧାରଣତଃ ଏ କାଶତଣ୍ଡିର ଫୁଲର ଯେଉଁ ସମ୍ଭାର ସର୍ବତ୍ର ଦେଖାଯାଏ। ବିଭିନ୍ନ ପାଟ ଜାଗା, ବିଭିନ୍ନ ଶସ୍ୟ କ୍ଷେତ୍ରର ହୁଡ଼ା ଏବଂ ନଦୀ ପଠାମାନଙ୍କରେ
ଏ କାଶତଣ୍ଡିର ଶୋଭା ଜନମାନସକୁ ଅତ୍ୟନ୍ତ ଭାବରେ ମୋହିତ କରେ। ଏଥିପାଇଁ ବିଭିନ୍ନ କବିମାନେ କାଶତଣ୍ଡି ଉପରେ ବିଭିନ୍ନ କବିତା ସବୁ ରଚନା କରିଥିବାର ମଧ୍ୟ ଦେଖାଯାଏ। ମୋର ଟିକେ ଯାହା ମନେ ଅଛି, ଜଣେ କବି ଲେଖିଛନ୍ତି, କାଶତଣ୍ଡି ଫୁଲେ ମହି ଦିଶଇ ଧବଳ, ସରୋବରେ ଫୁଟିଛନ୍ତି କୁମୁଦ କମଳ। କାଶତଣ୍ଡିର ବର୍ଣ୍ଣ ଯେମିତି ଧବଳ ବର୍ଣ୍ଣ ବା ଧଳା ବର୍ଣ୍ଣ, ସେଭଳି ଆକାଶରେ ଧଳା ବଉଦର ବା ମେଘମାଳାର ଯେଉଁ ସଞ୍ଚାର, ସେ ପୃଥିବୀରେ ମଧ୍ୟ ତାର ଗୋଟେ ପ୍ରତିଛବି ସ୍ୱରୂପ ଏଇ କାଶତଣ୍ଡିର ସଞ୍ଚାର ହେଇଥିବାର କବି ମାନସକୁ ଗୋଟେ ଅପୂର୍ବ ଆନନ୍ଦ ମାନେ ପ୍ରଦାନ କରିଥାଏ। ଆହୁରି ଗୋଟେ ମନେ ହୁଏ ଯେ ସତେକି ଗୋଟେ ମାଙ୍କର ଯେଉଁ ଆଗମନ ହେବ ଏଇ ଋତୁରେ, ଏଇ ପାର୍ବଣରେ ଅବତରିତ ହୁଏ ପୃଥିବୀକୁ ମା ଦୁର୍ଗା। ଏଇ ପୃଥିବୀରୁ ସମସ୍ତ କଳୁଷକୁ ଦୂରୀକରଣ କରିବା ପାଇଁ ମାଙ୍କର ଆବିର୍ଭାବ ହୋଇଥାଏ। ଏ ଧରଣୀ ପୃଷ୍ଠରେ ଗଜାନନଙ୍କ ପୂଜା ଆରମ୍ଭରୁ କାଶତଣ୍ଡି ଦେଖା ଦେଇଥାଏ ଏବଂ ମାଙ୍କୁ ବିଦାୟ ଦେଇ ସେ ମଧ୍ୟ ଏ ଧରା ପୃଷ୍ଠରୁ ଲିଭେଇ ଯାଇଥାଏ ଏବଂ ନିଜେ ମଧ୍ୟ ତାର ଏଇ ଯେଉଁ ଧବଳ ରହିଛି, ଧବଳ ବର୍ଣ୍ଣରେ ଏଇ ସମାଜକୁ କିଛି ସୂଚନା ମଧ୍ୟ ଦେଇଥାଏ। ମାଙ୍କର ଆବିର୍ଭାବ ଏବଂ ମାଙ୍କୁ ସ୍ୱାଗତ କରିବା ପାଇଁ କାଶତଣ୍ଡି ଏ ଧରଣୀ ରାନୀକୁ ବିଭିନ୍ନ ଶୋଭାରେ ସଜାଇବା ସହିତ ଖିଲିଖିଲି ହସି ପାଠୋଇ ଏବଂ ବିଭିନ୍ନ କବି ଏବଂ ରାସ୍ତାରେ ଯାଉଥିବା ବାଟୋଇମାନଙ୍କୁ ବିମୋହିତ କରିଥାଏ ଏବଂ ଏ ଧରଣୀ ପୃଷ୍ଠର ଶୋଭା ମଧ୍ୟ ବଢ଼ାଇଥାଏ ଏବଂ ନିଜର ଏଇ ଧବଳ ବର୍ଣ୍ଣର ସଂକେତରେ ସମାଜକୁ ଏକ ସୂଚନା ଦେଇଥାଏ ଯେ ସମାଜରେ ଶାନ୍ତି ପ୍ରତିଷ୍ଠା କରିବା ଏବଂ ସମାଜରେ ଶାନ୍ତି ପ୍ରତିଷ୍ଠା କରି ସମସ୍ତେ ଶାନ୍ତିରେ ଜୀବନଯାପନ କରିବା। ଏହି ଯେଉଁ କାଶତଣ୍ଡି ରହିଛି, କାଶତଣ୍ଡିକୁ ନେଇ ଅନେକ ମତ ରହିଥିଲେ ମଧ୍ୟ ସାଧାରଣତଃ ଇଏ ଗନ୍ଧବିହୀନ ଏବଂ କୌଣସି ପୂଜାରେ ଲାଗିନଥିଲେ ମଧ୍ୟ କେବଳ ମାଙ୍କର ଆଗମନର ସୂଚନା ଦେବା ସହିତ ଏହି ବସନ୍ତ ଋତୁରେ ହିଁ ଧରାପୃଷ୍ଠକୁ ଆସିଥାଏ। ଗଞ୍ଜାମ ବଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକ, ଫୋକସ୍ ପ୍ଲସ୍।